ନେଇ ଯାଉଛି ମାତ୍ର ଶୁଣୁଛି ନମସ୍କାର ତ ଡେରି ନ କରି ଜଲ୍ଦି ଲୋକଙ୍କୁ ଯାଇ ଆଜି ପଣସ ସଂକ୍ରାନ୍ତିରେ କେମିତି ହେଲା ମାନେ ଆପଣଙ୍କ ସବୁ ସ୍ପେଶାଲ ହେଉଛି ପଣସ ସଂକ୍ରାନ୍ତି କେମିତି ପାଳନ ହେଲା କ'ଣ ଆଉ ସମସ୍ତେ ଆଜି ଘରେ ଛୁଟିରେ ଥିଲେ ଚାଲ ଦେଖିବା ଆମର ଫୁଲ୍ ଅପଡ଼େଟ୍ ଫୁଲ୍ ଅପଡ଼େଟ୍ ଦେଖନ୍ତୁ ଏନ୍ଜୟ କ'ଣ ସ୍ୱାଗତ ମୁଁ ବହୁତ ଭଲ ଅଛି ଆପଣମାନେ ବହୁତ ଭଲ ହେଇଥିବେ ଆଶା କରୁଛି ତ ଚାଲ ଆଜି ବ୍ଲଗ୍ ଷ୍ଟାର୍ଟ କରାଯାଏ ଆଜି ଟିକେ ଇଏ ରହିଥିବ ଝାଳ ଏଇଟା ବହୁତ ଖରାପ ହେଉଛି ଚାଲ ଦେଖିବା ଦିନ ଆମର ଅପଡ଼େଟ୍ କ'ଣ ହେଉଛି ଯାହାକି ମୋ ତରଫରୁ ଆମ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ପଣା ସଂକ୍ରାନ୍ତି ଯାହାକି ଆମ ଓଡ଼ିଆରେ ନୂତନ ବର୍ଷ ତ ଆଜି ଷ୍ଟାର୍ଟ ଚାଲ ଦେଖିବା କ'ଣ ହେଉଛି ଦିନ ଆମର ଅପଡ଼େଟ୍ ଯାହାକି ଆଜି ସନ୍ଡେ ଅଛି ତ ସଂକ୍ରାନ୍ତି ଆଉ ସଂକ୍ରାନ୍ତି ସ୍ପେଶାଲ୍ ହେଉଛି ପଣା ଆଉ ବାକି କ'ଣ ହେଉଛି ଦେଖିବା ଚାଲ ଷ୍ଟାର୍ଟ ଯାଇ ତଳ ପୂଜା ସରିଯାଇଛି ଆଉ ତୋର ପୂଜା ସାରିକି ମୁଁ ପଣାକୁ ଭଲ କରି ତାକୁ ଯାହା ଆଣିବା ତାପରେ ଝିଅ ଦେଖିବା ଯାଉଛି ଚାଲ ସବୁ ପଣ ପାଇଁ ରେଡ଼ି ହେଉଛି ସେ ରଙ୍ଗ କଦଳୀ ଶ୍ୟାମି ଆଜି ପଣା ସଂକ୍ରାନ୍ତି ପଣା ତିଆରି ହେବ ଦେଉଛି ଦେଉଛି ନଡ଼ିଆ ସେଉ ଅନାର ଏଇଟା ଦହି କଦଳୀ ଚେଉ ପଡ଼ିଛି ଚାଲ ସନ୍ଧ୍ୟା ତୁମ ପଟି ଅଲଗା ରଖିଛି ଦେଖିବାରେ କ'ଣ ପାଠ ରେଡ଼ି ହେଇଗଲା କ'ଣ ରେଡ଼ି ରେଡ଼ି ହେଇଗଲା ପୂଜା କରିଦେବା ଅନା ଆଣିନି କିନ୍ତୁ ହଁ ସେ ବି ତ ଅନେକ ଭିଡ଼ିଓ କରିଛି ମୁଁ କ'ଣ ତମକୁ ଅନେଇଛି ତମେ ଦେଖିଛ ତମେ କେମିତି ଦେଖିଲ ମୁଁ ଅନେଇଛି ବୋଲି କେ ତମେ କେମିତି ଦେଖିଲ ନାଇଁ ତମେ ସିନା ଅନେଇଲା ବୋଲି ଦେଖିଲ ଦାଢ଼ିଆ ବାବା ବୈଶ ମଟର ବାବା କହିଲ ଶୁକ୍ର ବାବା ନୁହଁ ସୂର୍ଯ୍ୟ ବାବା ସେ ସୂର୍ଯ୍ୟ ବାବା ଦାଢ଼ି ଦେଖନ୍ତି ଏଠି ବସିକି ରୁଟି ଆଉ ସନ୍ତରା ଖାଉଛନ୍ତି କୁଲୁ ଗଲା ଯୋଡ଼ି ଦେଲି ନାଇଁ କରେ ମୁଁ ଖାଇବିନି ଆଉ ରୁଟି ରିଙ୍କିଆ ଗୋଟେ ରୁଟି ଦେ ଗୁଞ୍ଜି ମାଆ ରୁଟି ଆଣିକି ବାବା ପାଇଁ ଦେଇଦେଲା ଜୟ ପ୍ରଭୁ ଜଗନ୍ନାଥ ଜଗନ୍ନାଥ ଜଗତ କଲ୍ୟାଣ କର ପ୍ରଭୁ ଏତିକି ମୋର ଘରେ ପଣା ସଂକ୍ରାନ୍ତିରେ ସମସ୍ତଙ୍କର କେତେ ସବୁ ଭଲ ହିଁ ହଉ ଆଉ ସମସ୍ତଙ୍କର ଜଗତର କଲ୍ୟାଣ କର ପ୍ରଭୁ ସମସ୍ତଙ୍କର ମନସ୍କାମନା ପୂରଣ କର ଜୟ ଜଗନ୍ନାଥ ଜଗନ୍ନାଥ ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି ଯାଇକି ମାଇକି ଫୁଲ ଆମ ବାରିରେ ଫୁଟୁଛି ଆଉ ଟଗର ଫୁଲ ତ ଏହିପରି ପଣା ତ ଭୋଗ ଲାଗିଛି
ଯାହିଁରେ ଗୋଟେ ସାଧା ପଣା ମାନେ ବିନା ଦହି ଆଉ ଏଥିରେ ଦହି ଆଉ ବାକି ସବୁ ମାନେ ଏଥିରେ ଏ ପଣାରେ ସବୁ ଖଟା ଜିନିଷ ପଡ଼ିଛି ଏଇଟା ସାଧା ଚାଲ ଇଶାଣରେ ବି ଆମର ଲାଗିଛି କ୍ଷୀର ଚାଳ ବି ଦିଆସାରିଛି ଆଗେ ସଂକ୍ରାନ୍ତି କ୍ଷୀର ଚାଳ ବି ଦିଆସାରିଛି ସବୁ ସରିଲାଣି ଯିବା ଦେଖିବା କ'ଣ ହେଉଛି ଆଗକୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବସିକି ପଣା ପିଉଛନ୍ତି ପଣା କ'ଣ ହେଇଛି ମମି ନାଇଁ ସେ ଗୋଟେ ଆହୁରି ଛୁଟି ହେଇଗଲୁ କାଉଡ଼ରୁ ଡେରି ଡେରି କାଟିଦେଇଗଲୁ ମାନେ କାଟି ଯାଇଛି ତାକୁ ଛଡ଼େଇନି ବୋଲେ ବି ମାନେ ଲାଗି ତମ ଚୋପଡ଼ାକୁ ଲାଗିକି ଯାଇଛି ବାପାଙ୍କର ଠିକ ହେଇଛି ହଁ ହଁ ମିଠାଟା ମୋତେ କ'ଣ ହେଇଛି ସେ ହେଇଛି ଭଲ ହେଇଛି ଆଉ ବି ବନିଛି ଭଲ ହେଇଛି ନା ସ୍ପେଶାଲ ହେଉଛି କ'ଣ ବାପା ଦହି ଦେବି ଭାତ ଡାଲି ଶାଗ ଭଜା ଖାଉଛନ୍ତି ନଡ଼ିଆ ବସିକି ମୋବାଇଲ ଗନେଇଛନ୍ତି ସେ ଏଡ଼ା ଆସିନି ଚିମା ଆଉ କାହ୍ନା ଭାଇ ନାଇଁ ଶୋଇଛନ୍ତି ଚିଲା ସମସ୍ତେ ତ ଖାଇସାରିଲେଣି ଭାତ ସନ୍ତଳା ଶାଗ ଭଜା କାକୁଡ଼ି ସବୁ ପିଆଜ ରସ ପଟଳ ତରକାରୀ ଡାଲି ସମସ୍ତ ଦେଖିପାରିବେ ଦିନର ଫୁଲବେଟା ହେଉଛି ପଣା ମାନେ ମହାବିଶ୍ୱ ପଣା ସଂକ୍ରାନ୍ତି ଝାମୁ ବି ଗାଁ ମାନେ ସବୁ ଝାମୁ ଚାଲନ୍ତି ଯେହେତୁ ପିଲାଦିନ ଯେମିତି ଫୁଲ ଏଠି ବାହା ହେଇଗଲେ ତେଣୁ ସାତ ବର୍ଷ ଝାମୁ ଦିନ ମୁଁ ଦେଖିନି ଚାଲ ଯାହାକି ତ ଓଡ଼ିଆ ଯେହେତୁ ଆମର ଓଡ଼ିଆ ନୂତନ ବର୍ଷ ଏଇଟା ଆରମ୍ଭ ହେଲା ସମସ୍ତ ସମସ୍ତଙ୍କର ଯାହା ବି ପଣା ହେଲେ ବନେଇକି ଭୋଗ ଲଗେଇବେ ଆଜି ପଣାରେ ହିଁ ସବୁ ଆରମ୍ଭ ହେବ ଆଉ ସବୁ ଠାକୁର ଠାକୁରଙ୍କ ଆସୁଥିବେ ଗାଁକୁ ଭୋଗ ଖାଇବୁ ଯାହାକି ଆମର ତ ପଣା ବନେଇଥିଲି ମାନେ ଭୋଗ ବି ଲଗେଇଛି ସମସ୍ତେ ଯିବା ସ୍ପେଶିଆଲ ପଣା ହେଇ ସମସ୍ତଙ୍କର ବହୁତ ବଢ଼ିଆ ହେଇଛି ଆଉ ସମସ୍ତେ ପଣା ପିଇଲେ ତ ଦିନ ଆଗ ତ ସବୁ ସାଧା ସଣ୍ଡେ ହେଲେ ସବୁ ସାଧା ସବୁ ନର୍ମାଲି ଖାଇବା ହିଁ ହେଇଛି ଚାଲ ଆଉ କ'ଣ କହିବି ଯାହାକି ମୁଁ ତ ସପୋଜ୍ ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିବ ଯଦି ଭିଡ଼ିଓ ଭଲ ଲାଗିଲେ ସେ ତାଙ୍କ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ୍ କରିବେ ଜମାରୁ ବି ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ ଆଜି ପାଇଁ ଏତିକି ଭୁଲ ଦେଖା ହେବ ନେକ୍ସଟ ବ୍ଲଗ୍ରେ ରହୁଛି ଜୟ ଜଗନ୍ନାଥ ଧନ୍ୟବାଦ।